6/2024 ଏକ ପୂର୍ବକୋଟ ହାଟରେ ଆମର କମ୍ପ୍ଲେଣ୍ଟ ଯୋଉ ଆଉଳା ତରାର ଥିଲା ସମୟରେ 10 ମଣିଆର ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ 2 ଜଣ ଆସିଲେ ଏବଂ ତାଙ୍କର କୌଣସି କାରଣ ନେଇ ତା ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡ ହେଲା ପରେ ସେଟା ଥିବା ଭିତରେ ତାଙ୍କୁ ଛଡ଼ାଛଡ଼ି କରିଲେ ତାପରେ ସେମାନେ ପଳେଇ ଯାଇଥିଲେ ଓ ଯାହା ଶୁଣାଯାଉଛି ସେ ତା ପରଦିନ ସେ ଘଟଣା ସମାଧାନ ପାଇଁ କେତେକ ମାନେ ବୁଦ୍ଧିଜୀବୀ ତାକୁ ପ୍ରସ୍ତାବ ଦେଇଥିଲେ ସେମାନେ ସେ ଅନୁସାରେ 11ଟା ବେଳେ ସେମାନେ ତାଙ୍କୁ କୁହାଯାଇଥିଲା ଯେ ସେମାନେ 11ଟା ବେଳେ ତାଙ୍କର ଯାହା ଘଟଣା ଘଟିଛି ବା ତାଙ୍କ ଯୋଉ କଳି ଝଗଡ଼ା ହେଇଛି ସେ ତାକୁ ମୀମାଂସା କରିବେ କିନ୍ତୁ ଯେତେବେଳେ ମୀମାଂସା ନହେଲା ସେମାନେ କଣ କଲେ ଯୋଉ ଆରୋପୀ 2 ଜଣ ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଗୋଟିଏ ମୋଟର ସାଇକେଲ ଆସି ଅଭିଯୋଗକାରୀ ତୌଳା ରାୟକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରିକି ସେ ଘଟଣାସ୍ଥଳରୁ ପଳେଇଥିଲେ 2ଟା ସେ ବନ୍ଧୁକରେ ଧରିକି ଆଣିଥିଲେ ସେ ଫାୟାରିଂ କରିଥିଲେ ଏ ପରବର୍ତ୍ତୀ ସମୟରେ ଏହାକୁ ଭିତ୍ତି କରି ଗୋଟେ କେସ୍ ହେଇଥିଲା ପୋଖରୀ ଥାନା 233 ନମ୍ବର କେସ୍ ହେଇଥିଲା କେସ୍ ହେଲା ପରେ ତାକୁ ତଦନ୍ତ କରାଯାଇ ଖୁବ୍ ଜଲ୍ଦି 2 ଜଣ ଅଭିଯୁକ୍ତଙ୍କୁ ଧରା ହେଇଥିଲା ଏବଂ ତାଙ୍କଠାରୁ ମଧ୍ୟ ଏ ଯୋଉ ଫାୟାର ଆର୍ମ ରିକଭର କରାଯାଇଛି ଏବଂ ଆସାମୀମାନଙ୍କ ବିରୁଦ୍ଧରେ ସେମାନେ ବର୍ତ୍ତମାନ ଗିରଫ କରାଯାଇଛି ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି ପୂର୍ବ ଦିନ ରାତିରେ ତାଙ୍କର ଝଗଡ଼ା ହେଇଥିଲା ପୂର୍ବ ଦିନ ହାଟରେ ପୂର୍ବକୋଟ ହାଟରେ ଝଗଡ଼ା ହେଇଥିଲା କୌଣସି କାରଣରେ ତା ଝଗଡ଼ା ହେଇଥିଲା ସେ ଝଗଡ଼ାଟାକୁ ସମାଧାନ ହବାର ଥିଲା ତା ନେକ୍ସଟ ଡେ 11 ତାରିଖ ଯାହା ଆମର ତଦନ୍ତରେ ଆସୁଛି କିନ୍ତୁ ଯେତେବେଳେ ନ ହେଇପାରିଲା ତେଣୁ ସେ ପରବର୍ତ୍ତୀ ସମୟରେ ଏମାନେ ଏଇ ଯୋଉ ଆସାମୀ 2 ଜଣ ଗୋଟେ ମୋଟର ସାଇକେଲ ଆସି ମାନେ ଫାୟାରିଂ କରିଥିଲେ ଆମର ତୌଳା ରାୟକୁ ଅତାରା ରାୟକୁ ଫାୟାରିଂ କରିଥିଲେ ସୌଭାଗ୍ୟବଶତଃ ତୌଳା ରାୟକୁ କିଛି ବାଜି ନଥିଲା କୌଣସି ମାନେ ଇଞ୍ଜୁରୀ କି କିଛି ହେଇନାହିଁ ସେମାନେ ଘଟଣା ଘଟେଇ ଫେରା ଯାଇଥିଲେ ଏବଂ ଆମର ଗୋଟେ କେସ୍ କରିକିରି ଏ ସମ୍ବନ୍ଧରେ ତୌଳାର ରିପୋର୍ଟ କେସ୍ କରିକିରି ତଦନ୍ତ କରାଯାଇଥିଲା ଏବଂ ଆସାମୀକୁ ତୁରନ୍ତ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ସେ ଯୋଉ ଫାୟାର ଯୋଉଟା ସେ ୟୁଜ କରିଥିଲେ ତାକୁ ଜବତ କରାଯାଇଥିଲା ଏବଂ ସେ ବ୍ୟବହୃତ ହୋଇଥିବା ଗାଡି ଯୋଉ ମୋଟରସାଇକେଲ ଅଛି ତାକୁ ମଧ୍ୟ ଜବତ କରାଯାଇଛି ନାଇଁ ଆମେ ତ ବନ୍ଧୁକ ତାକୁ ଜବତ କରିଛୁ ଏବଂ ବନ୍ଧୁକ ସୋର୍ସ କୋଉଠି ଆସୁଛି କଣ ହେଇଛି ସେଟା ଦେଶୀ ବନ୍ଧୁକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ତାକୁ ଆମର ପଠାଯିବ ଆମର ଷ୍ଟେଟ ଏଫଏସଏଲ ପଠାଯିବ ତାର ପରୀକ୍ଷା ନେବା ପାଇଁ ତେବେ ପ୍ରାଥମିକ ତଦନ୍ତ ଜଣା ପାଇଁ ଛୋଟା ଦେଶୀ ବନ୍ଧୁକ ଆଉ ଯୋଉଟା ଗୋଟେ ବନ୍ଧୁକ ଥିଲେ ସେଟା ଗୋଟେ ଖେଳନା ବନ୍ଧୁକ ବୋଲି ଜଣାଉଛି ତେବେ 2ଟା ଯାକ ପଠାଯାଇଛି ଆମର ଷ୍ଟେଟ ଏଫଏସଏଲ କୁ ସେଠୁ ଆସିଲା ପରେ ଜଣା ପଡିବ ଏବଂ ସୋର୍ସ ଅଫ ଯୋଉ ଦେଶୀ ବନ୍ଧୁକ ସେଟା କୋଉଠି ଆଣୁଛନ୍ତି ବା କୋଉଠି ହେଉଛି ତାର ମଧ୍ୟ ତଦନ୍ତ ଆମର କରାଯାଉଛି ତଦନ୍ତ ପରିସର ମଧ୍ୟ ଅଛି ଆମେ କୋଉଠି ତାର ସୋର୍ସ ମଧ୍ୟ ନିଶ୍ଚିତ ବାହାର କରିବୁ 10 ମଣିଆ ଗ୍ରାମର ସେ 10 ମଣିଆ ଆମର ହଉଛି ଏଠି ଜଗପୁରା ଥାନା 10 ମଣିଆ এটা ଆମ ଲୋକାଲ ଯାଜପୁର ଜିଲ୍ଲାର ଇଣ୍ଟରଭାଲରେ ଯୋଉ ବସ୍ତି କି ଆମେ ତାକୁ ରେଡ୍ କରୁଛୁ ବିଭିନ୍ନ ସମୟ ରେଡ୍ କରୁଛୁ ପୁଲିସ ତାକୁ ତୀକ୍ଷ୍ଣ ନଜର ରଖିଛି କୌଣସି ଯଦି କିଛି ଅସାମରିକ କାର୍ଯ୍ୟକଳାପ ବା ଆଖି ଆଗକୁ ଆସୁଛି ବା ଜଣା ପଡୁଛି ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛୁ କିନ୍ତୁ ଆମର ପ୍ରତି ଯୋଉଟା କହନ୍ତି ରେଗୁଲାର ଇଣ୍ଟରଭାଲ ଯୋଉଟା କହନ୍ତି ଆମର ଚାଲିଛି ଚଢଉ ଚାଲିଛି ଯୋଉ ଅଞ୍ଚଳରେ କାହାକୁ ଆମେ ସେତେବେଳେ ବହୁ ସମୟ ପୂର୍ବରୁ ଆମେ ଚଢଉ କରିକି ଗାଡି ଫାଡି ଧରିଥିଲୁ ଏବଂ ସେମାନେ ଫରୱାର୍ଡ କରିଥିଲୁ ପୁଲିସ ତାପରେ ତୀକ୍ଷ୍ଣ ନଜର ରଖିଛି ଆଉ ପରିସ୍ଥିତି ସୃଷ୍ଟି ନାହିଁ